ନମସ୍କାର, ଆପଣ ସମସ୍ତଙ୍କୁ ଶ୍ରୀନୁସ୍ କିଚେନରେ ଅନେକ ଅନେକ ସ୍ୱାଗତ କରୁଛି ମୁଁ ଗୀତା। ଆଜି ଆମେ ପ୍ରସ୍ତୁତ କରିନେବା ଗୋଟେ ୟୁନିକ୍ ଷ୍ଟାଇଲର ମୋଦକ ରେସିପି। ଆସନ୍ତାକାଲି ଯେହେତୁ ଗଣେଶ ପୂଜା ଅଛି, ତ ସେଥିପାଇଁ ଆପଣମାନେ ବିଭିନ୍ନ ଷ୍ଟାଇଲର ମୋଦକ ଟ୍ରାଏ କରିଥିବେ। କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଏଇ ହରା ଭରା ପାନ ମୋଦକ ବା ପାନପତ୍ରରେ ତିଆରି ଆମର ଏଇ ମୋଦକ। ଚାଲନ୍ତୁ ବନେଇ ନେବା ଅତି ସହଜରେ ବନିଯାଉଥିବା ଆମର ଏଇ ରେସିପିଟି। ତେବେ ଏଠି ମୁଁ ଚାରୋଟି ଫ୍ରେଶ୍ ପାନପତ୍ର ନେଇଛି। ତାର ପଛ ଡେମ୍ଫକୁ ଏମିତି ଏଇଭଳି ଭାବରେ କଇଁଚି ସାହାଯ୍ୟରେ କାଟି ନେବା। ତାପରେ ଛୋଟ ଛୋଟ ପିସ୍ କରି ଗୋଟେ ବ୍ଲେଣ୍ଡିଂ ଜାର୍ରେ ପଲ୍ସ ମୋଡ଼୍ରେ ପାଣି ନେଇ, ପାଣି ନ ଦେଇ ଏଇଭଳି ଭାବରେ ଗ୍ରାଇଣ୍ଡ କରିନେବା। ସେଥିରେ ମୁଁ ଆଡ଼୍ କରୁଛି 4 ଛୋଟ ଚାମଚ ଚିନି, ହାଫ୍ କପ୍ କ୍ଷୀର, ହାଫ୍ କପ୍ ମିଲ୍କ ପାଉଡ଼ର ଆଡ଼୍ କରି ଆକୁ ଆମେ ବ୍ଲେଣ୍ଡ କରିନେବା। ଆଉ ଏଇଭଳି ଭାବରେ ଗୋଟେ ସ୍ମୁଥ୍ ବ୍ୟାଟରଟେ ବି ରେଡ଼ି କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ସ୍ମୁଥ୍ ବ୍ୟାଟରଟେ ବନେଇଦେବା। ସେଥିରେ ମୁଁ ହାଫ୍ ସ୍ପୁନ୍ର ଗ୍ରୀନ୍ ଲିକ୍ୱିଡ଼ ଫୁଡ଼୍ କଲର୍ add କରିଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ ବି କରିପାରିବେ। ଏବେ ଆମେ ଷ୍ଟଫିଂ ବନେଇ ନେବା। ସେଥିପାଇଁ 2 ବଡ଼ ଚାମଚ ଗୁଲକନ୍ଦ, 1 ଚାମଚ ପାନମଧୁରୀ, 1 ବଡ଼ ଚାମଚ ନଡ଼ିଆ କୋରା, ଚପ୍ ଡ୍ରାଇ ଫ୍ରୁଟ୍, କିଛି ଟୁଟି ଫ୍ରୁଟି, ଦୁଇଟି ଗୁଜୁରାତି, କିଛି ସିଲଭର ପଲ୍ସ ଆଡ଼୍ କରି ସେ ତାକୁ ଆମେ ଭଲସେ ମିକ୍ସ କରିବା। ଆଉ ଏଇଭଳି ଭାବରେ ମୁଁ ଯେମିତି ବନେଇଛି ଛୋଟ ଛୋଟ ବଲ୍ସ, ଆମେ ଏଇଭଳି ଭାବରେ ବନେଇଦେବା। ଏଠି ଆମର ଷ୍ଟଫିଂ ରେଡ଼ି ହେଇଗଲା। ତାପରେ ଗୋଟେ ପ୍ୟାନ୍ରେ 1 ଚାମଚ ଘିଅ ଆଉ ନଡ଼ିଆ କୋରାକୁ ଦେଇ କିଛି ଟାଇମ୍ ପାଇଁ ଭାଜିଦେବା। ତାପରେ ପାନପତ୍ରର ବ୍ୟାଟରକୁ ଯେଉଁ ଆମେ ରେଡ଼ି କରି ରଖିଥିଲେ, ଏବେ ତାକୁ ଏବେ ଆମେ ଆଡ଼୍ କରିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କଣ୍ଟିନ୍ୟୁଅସଲି ମିକ୍ସ କରିବା, ନହେଲେ ତଳେ ଲାଗିଯିବାର ଚାନ୍ସ ଥାଏ। 5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲା ପରେ ଏଇଭଳି ଭାବରେ ଥିକ୍ କନସିଷ୍ଟେନ୍ସି ହେଇଗଲେ ତାକୁ ଗ୍ୟାସ୍ରୁ ଓହ୍ଲେଇ ଆଣି ଥଣ୍ଡା ହେବାକୁ ଛାଡ଼ିଦେବା। ମୋଦକର ଡେକୋରେସନ୍ ପାଇଁ କିଛି ରୋଜ୍ ପେଟାଲ, ଚପ୍ ପାନପତ୍ର ଓ ସିଲଭର ବଲ୍ସକୁ ନେଇଛି। ଷ୍ଟଫିଂ ବି ରେଡ଼ି ହେଇଯାଇଛି, ମୋଦକର ଛାଞ୍ଚ ବି। ଛାଞ୍ଚରେ ଏମିତି କିଛି ତେଲ ଲଗାଇ ରୋଜ୍ ପେଟାଲକୁ ଆଡ଼୍ କରିବା। ତାପରେ ଏଇଭଳି ମିଶ୍ରଣକୁ ଛାଞ୍ଚ ଭିତରେ ଦେଇ ଛୋଟ ଗୋଟେ ହୋଲ୍ କରିବା ଆଉ ଷ୍ଟଫିଂକୁ ତା ମଝିରେ ଦେଇ ଆଉ କିଛି ମିଶ୍ରଣକୁ ଲାଷ୍ଟ ଏଇଭଳି ଭାବରେ ଆଡ଼୍ କରିବା। ଦେନ୍ ଛାଞ୍ଚକୁ ଖୋଲିଲେ ଆମର ପାନ ମୋଦକ ବନିଯିବ। ଦେଖନ୍ତୁ, ୱାଓ, କେତେ ସୁନ୍ଦର ଦେଖାଯାଉଛି ଆମର ଏଇ ଗ୍ରୀନ୍ ଗ୍ରୀନ୍ ମୋଦକ। ଏଇଭଳି ଭାବରେ ଗୋଟେ ପରେ ଗୋଟେ ବନେଇ ଆମେ ମୋଦକକୁ ରେଡ଼ି କରିବା। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆସନ୍ତାକାଲି ପାଇଁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ହାପି ଗଣେଶ ଚତୁର୍ଥୀ। ରହୁଛି, ଧନ୍ୟବାଦ।